ଜୟ ମା ହିଙ୍ଗୁଳା। ଆପଣ ଜାଣିଛନ୍ତି କି ମା ହିଙ୍ଗୁଳାଙ୍କ ତାଳଚେର ଆଗମନର ସେହି ରହସ୍ୟମୟ କାହାଣୀ? ତାହେଲେ ଆସନ୍ତୁ ଜାଣିବା। କିନ୍ତୁ ଭିଡିଓ ଆରମ୍ଭ କରିବା ଆଗରୁ ଭକ୍ତିର ସହ କମେଣ୍ଟରେ ଥରେ ଲେଖନ୍ତୁ ଜୟ ମା ହିଙ୍ଗୁଳା। ପୌରାଣିକ କଥା ଅନୁସାରେ ମହେଶ୍ୱରଙ୍କୁ ଯୋଗନିଦ୍ରାରୁ ଜାଗ୍ରତ କରିବା ପାଇଁ ଦେବୀ ସତୀଦକ୍ଷ ପ୍ରଜାପତିଙ୍କ କନ୍ୟା ରୂପେ ଜନ୍ମ ନେଇଥିଲେ। ମାତ୍ର ପିତାଙ୍କ ଯଜ୍ଞଶାଳାରେ ପତିଙ୍କ ଅପମାନ ସହି ନପାରି ସେ ନିଜକୁ ଅଗ୍ନିରେ ଆହୁତି ଦେଇଥିଲେ। ପ୍ରିୟତମାଙ୍କ ବିୟୋଗରେ ବ୍ୟଥିତ ଶିବ ଯେତେବେଳେ ସତୀଙ୍କ ମୃତଦେହ ଧରି ପ୍ରଳୟଙ୍କରୀ ତାଣ୍ଡବ ରଚିଲେ, ସେତେବେଳେ ସୃଷ୍ଟି ରକ୍ଷା ପାଇଁ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ମାତାଙ୍କ ଶରୀରକୁ 52 ଖଣ୍ଡ କରିଦେଲେ। ଯେଉଁଠାରେ ଦେବୀଙ୍କ ଶକ୍ତିର ସର୍ବୋଚ୍ଚ ଉତ୍ସ ବ୍ରହ୍ମରନ୍ଧ୍ର ପତିତ ହେଲା, ତାହା ହିଁ ପାଲଟିଲା ମା ହିଙ୍ଗୁଳାଙ୍କ ସିଦ୍ଧପୀଠ। ଅବିଭକ୍ତ ଭାରତର କରାଚିରୁ ବିଦର୍ଭର ରାଜା ନଳଙ୍କ ଦ୍ୱାରା ପୂଜା ପାଉଥିବା ଏହି ଅଗ୍ନିରୂପିଣୀ ମାତାଙ୍କୁ ଶ୍ରୀମନ୍ଦିରର ବିଶାଳ ରୋଷଶାଳାରେ 64 ପଉଟି ଭୋଗ ପ୍ରସ୍ତୁତି ପାଇଁ ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନାଦେଶରେ ଲୋଡ଼ିଥିଲେ। ପ୍ରଭୁଙ୍କ ଆଜ୍ଞା ପାଇ ପୁରୀ ଗଜପତି ବିଦର୍ଭରୁ ମାଙ୍କୁ ଆଣିବା ସମୟରେ ତାଳଚେର ଗୋପାଳଗଡ଼ ସ୍ଥିତ ସିଂହ